ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 112 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ। କଡ଼ା ସୁରକ୍ଷା ପାଇଁ ପୁଲିସ ମୁତୟନ କରାଯାଇଛି। ଏଥିରେ ଆରକ୍ଷୀ ଅଧିକାରୀ ଜ୍ଞାନରଞ୍ଜନ ମହାପାତ୍ର କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲେ। ମହିମା ଧର୍ମର ଲୋକେ 30,000ରୁ ଉର୍ଦ୍ଧ୍ୱ ଲୋକେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଥିଲେ ଓ ଅଲେଖ ମହିମା ଧ୍ୱନିରେ ମହିମା ଗାଦି କମ୍ପି ଉଠିଲା। ସହିତ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଆଜି ଚୋରନ୍ଦା ମହିମା ଗାଦିରେ ବାବାମାନଙ୍କ ପାଇଁ ଖୁସିର ଦିନ। ମହିମା ଗାଦିର ଉନ୍ନତିକରଣ, ଶୂନ୍ୟ ମନ୍ଦିର, ଉପାସନା ଗୃହ ଓ ବତୀ ମଣ୍ଡପ ନିର୍ମାଣ ପ୍ରକଳ୍ପ, ମନ୍ଦିର ଚାରିପାଖର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କୋପିନଧାରୀ ବାବା ଓ ବକଳଧାରୀ ବାବାଙ୍କ ବହୁଦିନରୁ ଆଶା ପୂରଣ ହୋଇଛି। ଆଜିର ଏହି ମଞ୍ଚରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ସଦର ବିଧାୟକ ସୁଧୀର କୁମାର ସାମଲ, ପରଜଙ୍ଗ ବିଧାୟକ ନୃସିଂହ ସାହୁ, ହିନ୍ଦୁଲ ବିଧାୟିକା ସୀମାରାଣୀ ନାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଲୋକମାନେ ଏତେ ଖୁସି ଯାହାକି ଏତେ ବଡ଼ ପୁରୁଣା ମନ୍ଦିରକୁ ନୂଆ ରୂପେ ସୌନ୍ଦର୍ଯ୍ୟ କରାଯିବ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24। Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଶ୍ରୀରାମ ଦୋକାନ ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲେରୀ କଲିକତା ଜୁଏଲେରୀ ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ବିଶିତ କରନ୍ତୁ ଶ୍ରୀରାମ ଦୋକାନରେ। 100% ସୁଧା ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା ଶ୍ରୀରାମ ଦୋକାନ। ମୋବାଇଲ ନମ୍ବର 9437196456। I don't